ଏଇ ଦେଖନ୍ତୁ ଛତା ଶାଗ, ୟାକୁ ସୁନସୁନି ଶାଗ ମଧ୍ୟ କୁହନ୍ତି। ଏହା ଦେଖିବା ପାଇଁ ଛତା ଭଳିଆ, ସେଥିପାଇଁ ଆମ ଗାଁରେ ୟାକୁ ଛତା ଶାଗ କୁହନ୍ତି। ଆଜି ମୁଁ ଛତା ଶାଗ ଅଣ୍ଡା ତରକାରୀ କରିବି, ସେଥିପାଇଁ ଶାଗକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଲି। ତାପରେ କଢ଼ାରେ ଟିକେ ତେଲ ଦେଇକି ସେଥିରେ ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣ ଫୁଟିଲା ପରେ ସେଥିରେ ଶୁଖିଲା ଲଙ୍କା, ରସୁଣ ଦେଇଦେଲି। ତାକୁ କିଛି ସମୟ ଭାଜି ନେଲି। ତାପରେ ଛତା ଶାଗକୁ ସେଠି ଦେଇଦେଲି। ଛତା ଶାଗ ଆଉ ଅଣ୍ଡା ତରକାରୀ ଥରେ ବନେଇକି ଖାଇଲେ ଜୀବନ ସାରା ଭୁଲି ପାରିବେନି। ଯିଏ ଖାଇଛି ସିଏ ଜାଣିଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ମୋ କୁକୁଡ଼ା ପାଖକୁ ଆସିକି ତାର ପାଖରୁ ଗୋଟେ ଅଣ୍ଡା ଚୋରି କରି ଆଣିଲି, ଆଉ ଫଟେଇକି ତାକୁ ମୁଁ ଶାଗରେ ଦେଇଦେଲି। ତାପରେ ଶାଗ ଆଉ ଅଣ୍ଡାକୁ କିଛି ସମୟ ଘାଣ୍ଟିଲି। କିଛି ସମୟ ଘାଣ୍ଟିଲା ପରେ ରେଡ଼ି ହୋଇଗଲା ମୋର ଅଣ୍ଡା ଆଉ ଛତା ଶାଗ ତରକାରୀ। ପଖାଳ ଭାତ ଆଉ କଲରା ଆଳୁ ଭଜା, ଛତା ଶାଗ ଅଣ୍ଡା ଭଜା। ପଖାଳ ଭାତ କିଏ ଖାଇବ ଜଲ୍ଦି ଆସ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।